ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷପୁର ପଞ୍ଚାୟତର ବାଲିଖଣ୍ଡରେ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡରେ ସୋମବାର ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷତା ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୋଭାଯାତ୍ରାରେ କାଶ୍ମୀର ପୁଲୱାମାଠାରେ ସନ୍ତାସବାଦୀଙ୍କ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶହୀଦମାନଙ୍କର ଦେଶଭକ୍ତି ଗୁଣଗାନ କରାଯିବା ସହ ଆବଶ୍ୟକ ସ୍ଥଳେ ବୀର ଯବାନଙ୍କ ପଦାଙ୍କ ଅନୁସରଣ କରିବାକୁ ବ୍ରଜ ଶପଥ ନିଆଇଥିଲେ। ସଭା ଅନ୍ତେ ଛାତ୍ରଛାତ୍ରୀମାନେ ଏକ ପଦଯାତ୍ରାରେ ବାହାରି ବାଲିଖଣ୍ଡ ବଜାର ଅତିକ୍ରମ କରିବା ସହ ଦେଶର ଅଖଣ୍ଡତା ବଜାଇବାର ମନ୍ତ୍ର ସ୍ଲୋଗାନ ଜରିଆରେ ଯୁବବନ୍ଧୁ ତଥା ଜନସାଧାରଣଙ୍କ ଦେଶପ୍ରେମର ଚେତନା ଜାଗ୍ରତ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଓ କର୍ମଚାରୀଙ୍କ ଶହୀଦ ଯବାନ ଅବନ ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ଓଡ଼ା ବଜାର ଛକରେ ହେମନ୍ତ କୁମାର ବନ୍ଧଙ୍କ ନେତୃତ୍ୱରେ ସଞ୍ଜୟ କୁମାର ବେହେରା, ପୁରୁଷୋତ୍ତମ ଭଞ୍ଜ, ଉମାକାନ୍ତ ସାହୁ, ସୁବାସ ପଣ୍ଡା, ଅସିବୁର ରେହମାନ, ଶଶିକାନ୍ତ ବନ୍ଧ, ପ୍ରଫୁଲ୍ଲ କୁମାର ରାଉତ, ଭଗବାନ ବନ୍ଧ, ଗୟାଧର ସିଅଳ ପ୍ରମୁଖ ଯୋଗ ଦେଇଥିଲେ। ଆତଙ୍କବାଦୀ ମାସୁଦ ଆଝାର ଓ ଆସିଦ ଅହମ୍ମଦ କୁଶପୁତଳିକା ଏବଂ ପାକିସ୍ତାନ ପତାକା ନିଆଁ ଲଗାଇ ପଡ଼ିବା ସହିତ ପାକିସ୍ତାନ ଓ ଆତଙ୍କବାଦୀ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ବହୁତ କାନ୍ଧ ଲାଗୁଛି ତାଙ୍କର ହଉଛି ଶରୀର ଦେଖି, ତାଙ୍କର ଯୋଉ ମୃତ ଶରୀର ଦେଖି ନ୍ୟୁଜ୍ ମାଧ୍ୟମରେ କିମ୍ବା ଭିଡିଓ ମାଧ୍ୟମରେ ଦେଖି ବହୁତ କାନ୍ଧ ଲାଗୁଛି। ଏବଂ ସେଇ ଶହୀଦ ହେଇଥିବା ଆମର ଭାରତ ବର୍ଷର ସେଇ